नमस्कार अर्गसर स्वतंत्र आलोचना को स्वागत करछी मु कमलाकांत। चासी को डराउछि चीन बिहन। देखंतु कोरोना परे एबे विश्व पई चीन आउ एक बड़ विपद आनी देछि। एबे बिहन को टार्गेट करिछि चीन, जहाँ अभियोग आसुछि सारा विश्व को बिना ऑर्डर रे पार्सल आसुछि आउ सेथरे विष मंजी पठाउछि चीन। एबे अमेरिका, यूरोप, जापान परी देश रे एने अभियोग आसीछि। केंद्र सरकार भारत रे मध्य समस्त राज्य को चिट्ठी लिखिछंती जे एबे थारु सतर्क होंतु, कारण जहाँ अमेरिका रे अभियोग आसुछि, अमेरिका पक्ष प्रशासन पक्षरु मध्य कहा जायछि जे एभळी जदि बिना ऑर्डर रे आपनको पाखकु पार्सल आसुछि तेबे ताकु जळाई दियंतु बा खबर दियंतु। सेही मर्म रे भारत सरकार मध्य विभिन्न राज्य को चिट्ठी लिखिछंती एवं सतर्क कराइछंती। जदि आपनको सामना को भी एभली किसी तथ्य सामना को आसी तेब आमको जनातु किंबा अभियोग करूँ। तेब एने अधिक आलोचना पाई सीधा सड़क जीवा बालेश्वर, जोठी अच्छा आम प्रतिनिधि प्रकाश। अच्छा प्रकाश, कौन कहे भारत उपर आउ एक बड़ विपद आसुची, यह पछरे भी चीन हाथ रही। तेरे बड़ कथा हो कृषि प्रधान देश भारत आउार कृषि भूमिका सबुठ अधिक गुरुत्वपूर्ण रही। एभली स्थित ये जो मंजी को नहीं जो विपद देखाई चाषी मन में किभली भय सृष्टि हो सचेतन रही। देखो कमला कथा, जो ये जो सांघातिक जो तथ्य आसी पदाक बर्तमान जे कि चीन प्रथम कोरोना भाई जो महामारी आतंक खेला परे ता परवर्त समय रे चीन करी टार्गेट करी जो चाष और परेश कि विभिन्न बड़ बड़ देश मान जो अभियोग आई चीन बिना अर्डर रे कि अर्डर ना जो विभिन्न पार्सल और चिठी मध्यम जो सब बिहन सब चाषी घर को पहुँचुची ताफल गोटे प्रकार नुआ टार्गेट नहीं कि बायोटेररिज्म जरिया रे चाष और परिवेश को जो भाई भाव टार्गेट कर चीन यह केत दूर सफल हे और यह कि विभिन्न जो कृषि वैज्ञानिक मान आरंभ कर कृषि गवेषणा केन्द्र पर्यटन समस्ते और राज्य केन्द्र सरकार पक्ष गत काली एक निर्देश जारी करे कि एभली जो आसूची जो चाइना पक्षर जो आसूची जे कि मागणार बिहन मिलवा और अर्डर नद आसे बिहन पहुँचवा यह कि कौन कहते जो बालेश्वर जिला श्रीकृष्णपुर और गणेशपुर जो मौजार जो चाषी मैंने अच्छा से मानकर प्रथम प्रतिक्रिया ना जे कि चाइना जो ये जो नुआ फर्मूला अपणई यह केतेदूर सफल हे और जो विदेशी बिहन कथा कहुची तो ताकि मतामत कौन रही आम प्रथम प्रतिक्रिया ना मौसम आम प्रथम जानापी चाहिए बर्तमान चाइना जो भाई भाव प्रथम आप देखिए कोरोना द्वारा विभिन्न प्रकार पूरा सारा विश्व को आतंकित करवर्त समय भारत जेहेतु कृषि प्रधान देश चाइना गोटे टार्गेट कर कृषक और चाषी मारी दे सारे तो सब नहीं कि आमर बा दुखी गरीब लोक लोकर बिल बखरा कने भात खाइबा दुनिया रोग आउचु से धान पठाऊ दुनिया बेमार धरचु आमर सब देश रे गाँव रे सब धीय कारी भल नहीं बहुत लोक सब एक ऋणा मरीमुरा गले बिहन को आम भरसा ना से बिहन पठात नहीं आम से बिहन चाष कर भात खाई नुहे नालुआ मालुआ नागुच भात पचा नागुच दुनिया बेमार जो भाई देखते देखिए आहरी चाषी मैंने अच्छा जे कि चाइनार ये जो टार्गेट जो ये जो फर्मूला को केते दूर चाषी मैंने ग्रहण करेंगे और कौन नहीं से कहते जो आम पारंपरिक जो बिहन रही जो परंपरा ताकू केमी देखुंब चाषी मैंने कि कौन प्रतिक्रिया रखे मुझे कौन कहे देखिए चाइना बर्तमान ये कोरोना महामारी पर आ गए नुआ फर्मूला अपणई जमीती कि आम परेश चाष जमीर उर्वरता कमेवा और चाषी और चाष को गोटे प्रकार टार्गेट करडर नदेले बिना अर्डर में पार्सल आसूच घर को बिहन मगणा बिहन आम चाष कर कहीं आमर जो पूर्वापुरुष जो नाम अच्छी कंठासणा पाटिणी सामिली से ही धान आम करने प्रस्तुत आउ जो बाहरी आई जे ब्लॉक थरिया रे जो बिहान आसचु से बिहान आम दरकार ना कहीं आम तो खाई पाइले भात दीटा खाई पाइले भुजा खाई पाइले आउ खाइला बेलू भी देह जमीर उर्वरता कम विभिन्न प्रकार रोग बैराग हम से तो एकाथर बेसी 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 देखला बेलू जमी हाटुआ हाडुआ हो गला अच्छा आमे से बाहर ये आम से खत मुठे देकर जमी आम होगा चाष कर कौन करिए से एभला जो नुआ फर्मूला गोटे आप प्रथम आप देखिए कोरोना एक परवर्त समय बिहन मध्यम टार्गेट कर कृषि और परिवेश को बेस किमी आमदानी हम मगणा बाहरिया धान रस कर सहीटा आमको जो मगणा मिले आम से गुड़ा नबुनि किगुड़ा आउ नि
ଚାଇନାରେ ଏଭଳିଆ ଯେଉଁ ରଣନୀତି କେବେ ତେଦିନ ସଫଳ ହେବ? ଆମେ ଯଦି ନିଜେ ବୁଝିଯିବା ବାହାରିଆ ଜିନିଷ ନବାନି, ଆମେ ବିହନ କିମ୍ବା ଯେଉଁ ସାର ଇଏ ସିଏ ତାହେଲେ କିଛି ସବୁ ବୁଝିଯିବ। ଆଚ୍ଛା, ତ ଦେଖନ୍ତୁ ଯେଉଁଭଳିଆ ଏବେ ଯେଉଁ ବାହାର ଜିନିଷ ଆସୁଛି ଅର୍ଥାତ ବାହାରୁ ଯେଉଁଭଳିଆ ମାଗଣାରେ ମିଳିଲେ ମଧ୍ୟ ଚାଇନାରୁ ଯେଉଁ ଜିନିଷ ଆସୁଛି ତାକୁ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, କାହିଁକିନା ନିଜେ ଯେତେବେଳେ ବିହନ ତିଆରି କରିପାରିବେ ବା ବିହନ କରୁଛନ୍ତି ତ ସେଇ ପ୍ରଣାଳୀରେ ଯଦି ଚାଷୀ କରିବେ ନିଶ୍ଚିତ ଭାବେ ସେମାନଙ୍କୁ ଉନ୍ନତି ହେବ। ଆମର କ'ଣ କରିବେ ଦେଶୀ ବିହନ ଆମେ ବାହାରିଆ ବିହନ କିଛି ଆଣିବୁନୁ, ଆମେ ବ୍ୟବହାର କରିବାନି। ଆମର ଯେଭଳିଆ ଦେଶୀ ଯେମିତି କଣ୍ଠାଶୁଣା ସାମିଲି ଉଡ଼ିଶାଳି କାକୁଡ଼ି ମଞ୍ଜି ବାଳିଆ ଦାଢ଼ ଏଇଭଳିଆ କଣ୍ଠା କପୁର ଏଇ ଧାନ ସବୁ ଆମେ ଚାଷ କରିବୁ, ଆମେ ଚାଇନାର ଜିନିଷ କିଛି ଆମେ ଗ୍ରହଣ କରିବୁ ନା। ବିହନ କିଛି କୌଣସି ବିହନ ବାହାରିଆ ବିହନ ଆମେ ଗ୍ରହଣ କରିବୁନି। ତାର ଏ ଯେଉଁ ପ୍ରୟାସ ଦେଖିବେ, ପ୍ରଥମେ କରୋନା ଯେମିତି ହେଲା ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ, ସେ ଆଉ ଗୋଟେ ବର୍ତ୍ତମାନ ଟାର୍ଗେଟ କରିଛି ଯେ କି ଚାଷ ଏବଂ ପରିବେଶକୁ ନେଇକି ସେ ମଞ୍ଜି ଆପଣଙ୍କ ଘରେ ମଞ୍ଜି ଆମେ ଗ୍ରହଣ କରିବୁ ନା ବାହାରିଆ ଜିନିଷ, ଚାଇନାର ଜିନିଷ କିଛି ମଞ୍ଜି ଆମେ ବିହନ ଗ୍ରହଣ କରିବୁ ନା। କ'ଣ ଅସୁବିଧା ହେବ ଯଦି କରିବେ? ସେଇଟା କଲେ ଆମର କିଛି ତ ମାଟିର ପୋକ ଲାଗୁଛି, ପଚା ଲାଗୁଛି, ଆଚ୍ଛା ଧାନ ଗଛ ମାନେ ବଢ଼ିଯିବ, ଅଧା ବାଟ ବାଟରୁ ଦେଖିଲା ବେଳକୁ ଅଗାଡ଼ି ହେଇଯାଉଛି, ଏଇଭଳିଆ ହୋଇଯାଉଛି ସବୁ। ସାର ଏଇଟା ଗୋଟେ ଚାଲିଛି ଏଭଳିଆ କରିକି କୃଷି, ହଁ ତେଣୁ ସେ ଜିନିଷରେ ସାର ଅଧିକ ନଦେଲେ ଧାନ ବି ହେଉନି। ଆମର ଦେଶୀ ଯେଭଳିଆ ହେଉଥିଲା ଏବେ ଆଉ ସେଭଳିଆ ବି ହେଉନି, ଦେଶୀ ବିହନ ଆମର ଭଲ, ଚାଇନା ଜିନିଷ ଭଲ ନୁହଁ। ନିଶ୍ଚିତ ଭାବେ ଦେଖୁଛନ୍ତି ଆଉ ଯେଉଁମାନେ ଅଛନ୍ତି ଯେଉଁ ବଡ଼ ଚାଷୀ ମଧ୍ୟ ଅଛନ୍ତି, କ'ଣ କହିବେ ଦେଖିବେ ଯେଉଁଭଳି ଏବେ ଚାଇନା ବର୍ତ୍ତମାନ ଗୋଟେ ନୂଆ ରଣନୀତି ଆପଣେଇଛି ଯେ କି ବାୟୋଟେରୋରିଜିମ୍ ମାଧ୍ୟମରେ ଚାଷ ଓ ପରିବେଶକୁ ଗୋଟେ ପ୍ରକାର ଟାର୍ଗେଟ୍ କରିଛି, ଏବଂ ଆପଣ ଅର୍ଡ଼ର ନଦେଲେ ମଧ୍ୟ ଆପଣଙ୍କ ଘରେ ଆପେ ଆପେ ଯେଉଁ ଆତଙ୍କୀ ଷଡ଼ଯନ୍ତ୍ର ଆପଣଙ୍କ ଘରେ ଯାଇକି ବିହନ ପହଞ୍ଚୁଛି, ଏକୁ ନେଇକି କ'ଣ କହିବେ? ନାଁଟା କହିବା ପ୍ରଥମେ ବିଧାନ ଚନ୍ଦ୍ର ରାୟ, ମୁଁ ହେଉଛି ପୁରମଣାର ପୂର୍ବତନ ସରପଞ୍ଚ ଭାଇସ୍ ଚେୟାରମ୍ୟାନ୍ ଥିଲି। ବର୍ତ୍ତମାନ ଯେ ସାରା ବିଶ୍ୱରେ ଆତଙ୍କିତ ଖେଳିଛି ଆମର ଚାଇନା କରୋନା ରୋଗ ଦ୍ୱାରା, ଯେମିତି ବର୍ତ୍ତମାନ ଶହ ଶହ ହଜାର ହଜାର ଲୋକ ମରୁଛନ୍ତି, ଭାରତରେ ମଧ୍ୟ ସେଭଳି ମରୁଛନ୍ତି, ସେ ମଧ୍ୟ ସେଇଆ ଚାହିଁଛି ଯେ ଖାଲି କରୋନା ରୋଗରେ ଯେ ମରିବେ ତାହା ନୁହେଁ, ଯେ ଖାଦ୍ୟରେ ମଧ୍ୟ ମାରିବା ପାଇଁ ଚେଷ୍ଟା କରୁଛି। ତେଣୁ ସେ କହୁଛୁ ଯେ ସେ ଶସ୍ତା ଦରର ଏବଂ ଖାଲି ମାଗଣାରେ ବିହନ ମଧ୍ୟ ଚାଷୀମାନଙ୍କୁ ଦେବା ପାଇଁ କହୁଛୁ। ସେ କହୁଛି ଯେ ମାଗଣା ଯଦି ବିହନ ନିଅ ଭଲ ଚାଷ ହେବ, ବେଶୀ ଉତ୍ପାଦନ ହେବ, ବେଶୀ ଲୋକ ଖାଇବେ, ଭଲ ମାନେ ଉର୍ବର ଜମି ହେବ, ଏରକମ ସେ ଲୋକମାନଙ୍କୁ ବୁଲାଉଛୁ। ଆ ଦ୍ୱାରା ଲୋକମାନେ ପ୍ରଭାବିତ ହେଉଛନ୍ତି, କିନ୍ତୁ ତା ଦ୍ୱାରା ହେଉଛି କ'ଣ ନା ଲୋକମାନେ ପ୍ରଭାବିତ ଖାଲି ଚାଷଟା ଖାଲି ଧାନଟା ନେଇ ଆସୁଛନ୍ତି, ଧାନଟା ଭଲ ହେଉନାହିଁ, ଭଲ ଚାଷ ବି ଭଲ ହେଉନାହିଁ, ଜମିର ଉର୍ବରତା କମିଯାଉଛୁ ଏବଂ ପୋକ ନାଗୁଛୁ। ଏ ଖାଇଲା ଦ୍ୱାରା ଲୋକମାନଙ୍କ ଦେହ ଖରାପ ହେଉଛୁ, ସ୍ୱାସ୍ଥ୍ୟଗତ ତାଙ୍କର ବେମାରୀ ଘଟୁଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ସେ ଚାଇନା ଜିନିଷ ଗ୍ରହଣ କରନ୍ତୁ ନାହିଁ, ଚାଇନା ଜିନିଷକୁ ବର୍ଜନ କରନ୍ତୁ, ଚାଇନା ବିହନକୁ ବର୍ଜନ କରନ୍ତୁ। ଆମର ଦେଶୀ ଧାନ, ଦେଶୀ ବିହନ, ଦେଶୀ ଯେ ଆମର ପୂର୍ବପୁରୁଷ ଯେ ବାପ ମା ବାପ ଆଉ ଗୋସାମାନେ କରୁଥିଲେ ତାକୁ ସମସ୍ତେ ଆପଣେଇ ନିଅନ୍ତୁ, କାହିଁକିନା ଆମେ ସେଇଥିରେ ବଞ୍ଚି ଆସୁଛୁ ବର୍ଷ ବର୍ଷ ଧରି, ତାକୁ ଯେ କଲେ ଭଲ ହେବ। ଚାଷୀମାନେ କହୁଛନ୍ତି ଯେ ଆମେ ବାହାରୁ ଯେଉଁ ବିହନ ଆସୁଛୁ ତାକୁ ବ୍ୟବହାର କରିବୁ ନାହିଁ, ଆମେ ଆମର ପାରମ୍ପରିକ ଶୈଳୀରେ ଯେଉଁଭଳି ଭାବରେ ବିହନ ବ୍ୟବହାର କରୁଥିଲୁ ଚାଷ କାମ ପାଇଁ ତାକୁ ହିଁ ବ୍ୟବହାର କରିବୁ। ତେବେ ବ୍ରହ୍ମଗିରି ଯିବା, ସେଠି ଆମ ପ୍ରତିନିଧି କାଳୁ ଅଛନ୍ତି। କାଳୁଚରଣ, କ'ଣ କହିବେ ସେଠାକାର ଚାଷୀଙ୍କ ମଧ୍ୟରେ ଏଇ ଯେଉଁ ଚାଇନାର ବିଷ ମଞ୍ଜିକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ସେଠି କ'ଣ ପ୍ରତିକ୍ରିୟା ଆସୁଛି? କରାଯାଇଛି ଚୀନରୁ ଆସୁଛି 14 ପ୍ରକାରର ବିଷ ମଞ୍ଜି, ଏନେଇ ସ୍ପଷ୍ଟ କରିଛି ଆମେରିକା। ଯେଉଁଭଳି ଭାବରେ ଚୀନରୁ ପାର୍ସଲ ଆସୁଥିବା କଥା ସ୍ପଷ୍ଟ ହୋଇଛି, କେନ୍ଦ୍ର ସରକାର ଭାରତରେ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛନ୍ତି ଯେ ଏଭଳି ଭାବରେ ଯଦି ପାର୍ସଲରେ ଆପଣଙ୍କ ବିନା ଅର୍ଡ଼ରରେ କିଛି ମଞ୍ଜି ଆସୁଛି ତେବେ ଆପଣ ସତର୍କ ରୁହନ୍ତୁ। ସେହିଭଳି ଭାବରେ କାଲି ଆମେ ଯେଉଁ ଆଲୋଚନା କରୁଥିଲୁ ଭାରତର ସିଡ୍ସ ଆସୋସିଏସନ ଯେଉଁ ରହିଛନ୍ତି ତାଙ୍କ ସେ କହିଛନ୍ତି ଯେ ଓଡ଼ିଶା ଯେହେତୁ କୃଷି ପ୍ରଧାନ ରାଜ୍ୟ, ଏଠାରେ ପାରାଦୀପ ବନ୍ଦର ରହିଛି ଯେଉଁ ଯାହା ଦେଇ ବାହାର ଦେଶରୁ ମଞ୍ଜି ଆସୁଛି, ତାକୁ ଉପରେ କିଭଳି ନଜର ରଖାଯିବ? ପାର୍ସଲ ଯେଉଁଭଳି ପୋଷ୍ଟାଲ ମାଧ୍ୟମରେ ଯେଉଁ ଆଉ କୋରିଅର ମାଧ୍ୟମରେ ଯେଉଁ ମଞ୍ଜି ଆସୁଛି ତା ଉପରେ ମଧ୍ୟ ନଜର ରଖିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। କେବଳ ଓଡ଼ିଶା ନୁହେଁ, ଭାରତର ସବୁ ରାଜ୍ୟକୁ କେନ୍ଦ୍ର ପକ୍ଷରୁ ଚିଠି ଲେଖାଯାଇଛି ଯେ ଦେଖନ୍ତୁ କରୋନା ଯେଉଁଭଳି ଭାବରେ ଆସିଥିଲା ସେତେବେଳେ ମଧ୍ୟ ଏଭଳି କଥା କୁହାଯାଉଥିଲା ଯେ କରୋନା ତ ଚୀନର ରହିଛି, କରୋନା ତ ଆମ ଦେଶକୁ ଆସିନାହିଁ, ତେଣୁ ଆମେ କାହିଁକି ସତର୍କ ରହିବା? ଆଜି ଦେଖନ୍ତୁ କରୋନା ସ୍ଥିତି ସାରା ବିଶ୍ୱ ପାଇଁ ଯେଉଁ ଯେତିକି ଚିନ୍ତାଜନକ ଭାରତରେ ମଧ୍ୟ ସେତିକି ଚିନ୍ତାଜନକ, ସେଇଥିପାଇଁ ବର୍ତ୍ତମାନ ଏଇ ଯେଉଁ ଚିନ୍ତା ସାରା ବିଶ୍ୱକୁ ଘାରିଛି। ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିମାଣର ଚୀନରୁ ବିଷ ମଞ୍ଜି ଆସିଛି ସେ ନେଇ ସ୍ପଷ୍ଟ ସୂଚନା ନାହିଁ, ତେବେ ଆମେ ସତର୍କ ରହିବା ଦରକାର, କାରଣ
ଭୟଭୀତ ହେବାରେ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସତର୍କ ଓ ସଚେତନ ନ ରହିଲେ ହୁଏତ ଏହା ମଧ୍ୟ ଆମକୁ ମହଙ୍ଗା ପଡ଼ିପାରେ। ଯେଭଳି ଭାବରେ ଓଡ଼ିଶାରେ ପାରାଦ୍ୱୀପ ରହିଛି କୋରିଅର ଏବଂ ଯେହେତୁ କରୋନା କାଳରେ ଅନଲାଇନ୍ର ବେପାର ବଢ଼ିଛି, ଏହାର ଫାଇଦା ନେବା ପାଇଁ ଚୀନ ଏଭଳି ଷଡ଼ଯନ୍ତ୍ର କରିଥିବା କୁହାଯାଉଛି। ଖାସ ତେବେ ଯିବା ବ୍ରହ୍ମଗିରି ଯିବା, ଯେଉଁଠି ଆମ ପ୍ରତିନିଧି କାଳୁଚରଣ ଅଛନ୍ତି। କାଳୁଚରଣ, କ'ଣ କହିବେ ସେଠାକାର ଚାଷୀ ଆଉ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଆସୁଛି ଚୀନର ବିଷ ମଞ୍ଜିକୁ ନେଇ ଯେଉଁ ବିପଦ ଦେଖାଦେଇଛି? ନିଶ୍ଚିନ୍ତ ଭାବରେ କମଳାକାନ୍ତ, ଏ ଯେଉଁ ଚୀନର ନୂଆ ଚାଲାକି କେଉଁଠି ନା କେଉଁଠି ଆକୁ ନେଇକି ଚାଷୀଙ୍କ ମନରେ ଭୟ ଅଛି। କାରଣ କାହିଁକିନା ଚୀନର ଯେଉଁ ଭାବରେ ମହାମାରୀ କରୋନା ବ୍ୟାପିଲା ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଏବେ ବି ସାରା ବିଶ୍ୱବାସୀ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁଣି ଚୀନର ନୂଆ ଚାଲାକି ତାକୁ ନେଇକି ଚାଷୀ ମହଲରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ଅପରପକ୍ଷେ ଚାଷୀମାନଙ୍କ ଦାବି ରହୁଛି ତୁରନ୍ତ ସରକାର ଏହା ଉପରେ ପଦକ୍ଷେପ ନେବା ଆବଶ୍ୟକ। କାରଣ କାହିଁକିନା ଯେଉଁ ଭାବରେ ଚୀନ ଯେଉଁ ଭାବରେ ଆକ୍ରମଣ କରିବାକୁ ଆସିଲା ତାକୁ ବୁଲେଟ୍ରେ ଜବାବ ୱାଲେଟ୍ରେ ଦିଆଯାଇଥିଲା, ସେହିଭଳି ଭାବରେ ମଧ୍ୟ ଚୀନକୁ ମଧ୍ୟ ନୂଆ ତରିକାରେ ଶିକ୍ଷା ଦିଆଯିବା ଆବଶ୍ୟକ ରହିଛି। ସିଧାସଳଖ ଆମେ ଆଲୋଚନା କରିବା ଆବଶ୍ୟକ ମଧ୍ୟ କିଛି ଚାଷୀମାନେ ଅଛନ୍ତି, କିଛି ବ୍ୟକ୍ତିମାନେ ଅଛନ୍ତି, ଜାଣିବାକୁ ଚାହିଁବେ ଆଜ୍ଞା ସେ ଯେଉଁ ଚୀନର ନୂଆ ଚାଲାକି ଯେଉଁଭଳି ଭାବରେ ବୁକିଂ ନ କରି ମଧ୍ୟ ଘରକୁ ସିଧାସଳଖ ପହଞ୍ଚିଯାଉଛି ମଞ୍ଜି ବା ବିହନ, ୟାକୁ ଯଦି ଚାଷ କରାଯାଏ ନିଶ୍ଚିତ ଭାବରେ ପ୍ରାକୃତିକ ଜୈବିପାକ ଉପରେ ପ୍ରଭାବ ପଡ଼ିବ। ଆକୁ ନେଇକି ଆପଣମାନେ କେତେ ଭୟଭୀତ ଅଛନ୍ତି ଏବଂ କ'ଣ ରହିବା ଦରକାର ସରକାରଙ୍କ ପଦକ୍ଷେପ? ନାଇଁ, ଆମେ ତ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛୁ, କାହିଁକିନା ବିଶ୍ୱରେ ଦେଖାଯାଇଥିବା ଏଇ ମହାମାରୀ ରେ ଯେତିକି ଲୋକଙ୍କର ଲକ୍ଷ ଲକ୍ଷଙ୍କର ଲୋକଙ୍କର ଜୀବନ ଗଲାଣି, ତା'ର ମୂଳ କାରଣ ହେଲା ଚାଇନା। ଚାଇନାରୁ ଏଇ କରୋନା ମହାମାରୀ ଆସିଲା ପରେ ସାରା ବିଶ୍ୱରେ ଯେଉଁ ପ୍ରକାର ବିପତ୍ତି ଘଟିଛି ଏବଂ ଭାରତରେ ଆମ ଦେଶରେ ମଧ୍ୟ ଯେଉଁ ବିପତ୍ତି ଘଟିଛି ଏବଂ ଆମ ରାଜ୍ୟରେ ମଧ୍ୟ ତାଠୁ ଦୁର୍ବିଭାଗ ଆମ ଗାଁରେ ମଧ୍ୟ ଆମେ ଦେଖିସାରିଲୁଣୁ, କିନ୍ତୁ ଚାଇନାର ଏ ଯେଉଁ ପ୍ରତିକ୍ରିୟାଶୀଳ ହେଉଛି ସାରା ବିଶ୍ୱକୁ ଏ କରୋନା ମହାମାରୀ ପରେ ପୁଣି ଆହୁରି ବିପଦରେ ପକାଇବା ପାଇଁ ଚାହୁଁଛି, ଯାହାର ଫଳସ୍ୱରୂପ ଆମେ ଦେଖିବାକୁ ପାଉଛୁ ଯେ ଆମ ଅଞ୍ଚଳରେ ବି ମଧ୍ୟ କିଛି ମଞ୍ଜି ପାର୍ସଲ ମାଧ୍ୟମରେ ଆସିକରି କିଛି ଅଞ୍ଚଳରେ ପହଞ୍ଚିଲାଣି, ଯେଉଁଥିପାଇଁ ଭାରି ଚିନ୍ତିତ ଅବସ୍ଥାରେ ବର୍ତ୍ତମାନ ଆମେ ଅଛୁ। କି ସରକାର ଏ ପ୍ରତି ଧ୍ୟାନ ଦିଅନ୍ତୁ କି ଏଭଳି ଭାବରେ ଯେତେବେଳେ ମଞ୍ଜି ଆସିକି ପହଞ୍ଚୁଛି, ଚାଇନା ସରକାର ଚାଲାକି କରିକି ତା'ର କାୟା ବିସ୍ତାର କରିବା ପାଇଁ ଚାହୁଁଛି। ଆମର ଭାରତର ଆମ ସରକାର ସାଧାରଣ ଲୋକମାନଙ୍କର ୟୁଜର୍ମାନଙ୍କର କିଛି ଟେକ୍ନୋଲୋଜି କାରଣରୁ ସେମାନଙ୍କର ଆଡ୍ରେସ୍ ନେଉଛି ଏବଂ ଆଡ୍ରେସ୍ ନେଲା ପରେ ସେମାନଙ୍କ ପାଖକୁ ମଞ୍ଜି ପଠାଉଛି, ଯାହାଫଳରେ ଯେଉଁ ମଞ୍ଜି ଚାଷୀଙ୍କ ପାଇଁ ପାଖରେ ଆସିକି ପହଞ୍ଚୁଛି। ବର୍ତ୍ତମାନ ଚାଇନାରେ ଚାଲାକି ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଚାଇନାର ସବୁ ପ୍ରଡକ୍ଟକୁ ଭାରତ ବନ୍ଦ କଲା ପରେ ବ୍ୟାନ୍ କଲା ପରେ ଚାଇନା ପୁଣି ତା'ର କାୟା ବିସ୍ତାର କରିବା ପାଇଁ ଏକ ରୂପରେଖ ନୂଆ ଚାଲାକି ନୂଆ ଇଏ ତିଆରି କରିଛି, ଯାହାର ଫଳସ୍ୱରୂପ ସେ ଚାଷୀଙ୍କୁ ପ୍ରଥମେ ଆଟାକ୍ କରିବା ପାଇଁ ଚାହିଁଛି ଏବଂ ଚାଷୀଙ୍କୁ ଆଟାକ୍ ଯେଉଁ କରୁଛି ଏହାର ଫଳସ୍ୱରୂପ ଚାଷୀଙ୍କ ପାଖରେ ଯେଉଁ ମଞ୍ଜି ଆଣିକି ଦେଉଛନ୍ତି ପାର୍ସଲ ବିନା କୌଣସି ବୁକିଂରେ ପାର୍ସଲ ଆସିକି ଘରେ ପହଞ୍ଚୁଛି, ମଞ୍ଜି ଆସିକି ପହଞ୍ଚୁଛି, ଯାହାଫଳରେ କି ଚାଷୀ ସେଇ ମଞ୍ଜିକି ବିଶ୍ୱାସ କରିକିରି ଅମଳର ଅଧିକ ଆଶାରେ ଯେତେବେଳେ ନେଇକି ଚାଷ କରିବ ସେତେବେଳେ ତା'ର ଚାଷୀ ତା'ର ଯେଉଁ ବିଶ୍ୱାସ ଥିବ ସେ ବିଶ୍ୱାସ ଭାଙ୍ଗିଯିବ ଏବଂ ଚାଷୀର ଅର୍ଥନୀତି ଚାଷୀର ନିଶ୍ଚିତ ଭାବରେ ସେ ଯେଉଁ ମଞ୍ଜିମାନ ଆସୁଛି ବା ବିହନମାନ ଆସୁଛି ଯଦି ଚାଷ କରାଯାଏ ଯାହା ସୂଚନା ମିଳୁଛି ସେ ତ ନିଶ୍ଚିତ ଭାବରେ ତା ପ୍ରାକୃତିକ ଜୈବିପାକ ଉପରେ ପ୍ରଭାବ ପକାଇବ। ଜାଣିବାକୁ ଚାହିଁବେ ଆଜ୍ଞା ଚାଇନା ନୂଆ ଚାଲାକି ଆକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ଯଦି କୁହାଯାଇପାରିବ କ୍ଷେତ ଉପରେ ଚାଷ ଉପରେ ହିଁ ଅଞ୍ଚଳବାସୀ ନିର୍ଭର କରିଥାନ୍ତି ସାରା ବିଶ୍ୱ କଥା କହିବା ସେ ଆମ ଭାରତବର୍ଷ କଥା କହିବା, କିନ୍ତୁ ଚାଇନା ଏବେ ପୁରା ଲୋକଙ୍କୁ ଛାଡ଼ିକି ମଧ୍ୟ ଚାଷ କ୍ଷେତ ଉପରେ ମଧ୍ୟ ନଜର ପକାଇଛି, ଆକୁ ନେଇକି ଭାବେ ପ୍ରତିକ୍ରିୟା ଦେବେ ଆପଣଙ୍କର? ଆମେ ଆଟଲିଷ୍ଟ ଆମେ ସମସ୍ତେ ଜାଣିଛୁ ଚାଇନା ଯେଉଁ ବର୍ତ୍ତମାନ ଜୈବିକ ଅସ୍ତ୍ର 218 ଦେଶ ବର୍ତ୍ତମାନ ବହୁ ପ୍ରଭାବିତ ହୋଇଛି, ତା ସାଥିରେ ବି ସେ ଯେଉଁ ଜୈବିକ ଅସ୍ତ୍ର ବର୍ତ୍ତମାନ ଓଡ଼ିଶା କ'ଣ ସାରା ଭାରତବର୍ଷର କୃଷି କ୍ଷେତ୍ର ଉପରେ ଯେଉଁ ଜୈବିକ ସାର ବର୍ତ୍ତମାନ ପ୍ରୟୋଗ କରୁଛି ସେଥିପାଇଁ ଆମେ ବହୁତ ବର୍ତ୍ତମାନ ବହୁତ କ୍ଷତିଗ୍ରସ୍ତରେ ପଡ଼ୁଛୁ, ଯାହାଫଳରେ ଆମେ ନିଜେ ବି ଜାଣିପାରୁନୁ କ'ଣ ହେବ ପ୍ରତ୍ୟେକ ଜିନିଷ, ଭାରତ ସରକାର କ'ଣ ଓଡ଼ିଶା ସରକାର ପ୍ରତ୍ୟେକ ସରକାରମାନେ ଚାଇନାର ପ୍ରତ୍ୟେକ ଆପ୍ ଜିନିଷଟାକୁ ବନ୍ଦ କରିଦେଲେ, ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ସେମାନେ ଚାଇନାର ପ୍ରତ୍ୟେକ ଯେମିତି କାଲି ଆପ୍ ବନ୍ଦ ହୋଇଛି ସବୁ ଜିନିଷ ଚାଇନା ପ୍ରଡ଼କ୍ଟ ବନ୍ଦ ହୋଇଛି, ଆଜି ଯେଉଁ ଜୈବିକ ସାର ବର୍ତ୍ତମାନ ଚାଇନା ପଠାଉଛି ସେଇ ଜିନିଷଟା ବନ୍ଦ କଲେ ଆମେମାନେ ବହୁତ ଉପକାର ପାଇବୁ। ଆଉ ଭାରତବର୍ଷ କ'ଣ ପ୍ରତ୍ୟେକ ଚାଷୀ କ୍ଷେତ୍ର ବି ତା'ର ଆଜି ଉନ୍ନତର ଚରମ ସୀମାରେ ପହଞ୍ଚିବ, ଏଇଟା ଯେଉଁ ଶସ୍ୟ ଶ୍ୟାମଳା ଭାରତବର୍ଷ ତେ ନିଶ୍ଚିନ୍ତ ତା ଚାଷ କ୍ଷେତ୍ରରେ ଆଗେଇବ। ସରକାର ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି, ଜାଣିବାକୁ ଚାହିଁବେ ଆଜ୍ଞା ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ପ୍ରତିକ୍ରିୟା ଏଇଆ ରହିବ ଥିଲେ କାଳୁଚରଣ ଆମ ବ୍ରହ୍ମଗିରି ପ୍ରତିନିଧି, ବ୍ରହ୍ମଗିରିରୁ ଆମେ ପ୍ରତିକ୍ରିୟା ନେଉଥିଲେ ସେଠାକାର ଚାଷୀଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ରହୁଛି ଏଇ ଯେଉଁ ଚୀନର ବିଷ ମଞ୍ଜିକୁ ନେଇ। ତେବେ ଏବେ ଯିବା ସମ୍ବଲପୁର ଯିବା, ଯେଉଁଠି ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, କ'ଣ କହିବେ ସମ୍ବଲପୁରରେ ଏ ନେଇ କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳୁଛି?
निश्चित भाव कमलाकांत देखो जेहतु कि बर्तमान समय जो जो चारा कथा कही जो मंजी कथा कही बर्तमान भारत में प्रशिक्षित चाषी मनरे बर्तमान समय भयभीत आ चाषी प्रतिक्रिया ना आम सहित चाषी अच्छा कौन कह देखु ये गत काल सामना को गोटे मंजी बा चारा जो चारा कि चीन रु आ खबर बर्तमान जनापड़ी के प्रभावित हम ओडा को सारा भारत को ये जिनसटा तो सारा भारत में बहुत प्रभाव पड़वा विशेषकर आम पश्चिम ओडा सम्बलपुर बरगढ़ कलाहांडी जो आम अच्छी हीराकूद कमांड एरिया जो डालुआ एरिया से मेन ओडार भात हाँ चाष ना ओडा कारण सारा भारत रे चाउल प्रोब्लेम रहा आई दिगरे आम मेन कर केन्द्र सरकार के ये करूँ अनुरोध करूँ जे जिनसा जेनता नहीं आवा आमर इंडिया के आशा सरकार के भी अनुरोध करूँ जेनता आम ओडा के ना आसिक चाषी क्षतिग्रस्त ना हे से दिखते जेनता टी दृष्टि देकर से कार्य के तार त्वरान्वित करेंगे से अनुरोध करमु आ विशेषकर आम सम्बलपुर जिलापाल सम्बलपुर एसपी को तो बेसिक जेहेतु आम लोकाल प्रशासन आम विशेष अनुरोध करमु जे से दिखे बेस ध्यान देवे आदि यहाँ आसला मेन कर आम ओडा जदि असुविधा जो है सारा भारत चाउल लगे प्रोब्लेम हवा बेस धान चाषा आम ओडा ओडा के जदि पहुँची गला तो बहुत प्रोब्लेम हवा सेगे आम सरकार के अनुरोध करमु जिनस ध्यान देकर ये करेंगे बर्तमान देखो चाष जमीर अधिक चाष आपड़ करते प्रभावित हम आपण मानक और आप पक पदक्षेपा सुरक्षापी जदि से आएले तो आम आम समस्त चाषी भाई मानक जनामु जो आएले से जिला प्रशासन सागे आम कंटाक्ट करमु यहाँ आसीच पार्सल बजकर से दिग्वे जेनटा सरकार उचित पदक्षेप ने हिसाब ये कर देखु पूर्व जो अमेरिका को ये मंजी आहन आधिक से क्षत होती ये गोटे चाइनार गोटे प्लान जे भारत को अधिक ये तार विहन पहुँचे अधिक क्षति हे कि वर्तमान समय ओडा को प्रवेश करनी ओडा को आसिले पश्चिम वर्ष को आसिले देखु आप कहते कि पश्चिम वर्ष मुख्यतः ओडा चाष हो धान चाष और सारा धान ओडार धान ही सारा भारत को जाऊँगी धान चाष पर क्षति पड़पे आप कहवा कथा और पनीपरिया चाष क्षति पनीपरिया तो विशेष क्षति हे देख जहाँ कि कोरोन जहाँ चाषी क्षति सहीजन बहुत ये कथा तापर जदि यहाँ पनीपरिया धान चाष रे जी क्षति करवा चाषी फेर आत्महत्या करेंगे से बोल कि सरकार के अनुरोध करवार के पड़वा जे से तार दिग्वे उचित पदक्षेप ने जनता से जिनसा से बिहनटा आम इंडिया के ओडा के नहीं प्रवेश करवा निश्चित प्रकार प्रतिक्रिया ना कौन कहे जो नुआ चाष आसी बर्तमान समय गोटे मंजी आसी बर्तमान समय भारत को किंतु ओडा को प्रवेश कर पारे देखा से मंजी द्वारा क्षेत्र को नष्ट परिवेश को नष्ट आपत सतर्क रही सतर्क कौन से जो भाई कहले से हम आ सतर्क रहा पड़वा आज्ञा ना जदि ना रहा तो आम फसीजमु पूरा बुड़ जावा छड़ा आ कि ना खावाक दाना भी नहीं मिले लास्ट के जमी जमीरे चाष ना है टोटल ओडा कहना इंडिया भी चली नहीं पारे चाषी तो मेरुदंड हार है देशर आ चाष ना बचबे कमते लोक खावा कि पाए निश्चित प्रकार कमलाकांत जहाँ चाषी प्रतिकार करूला बर्तमान समय रे ये कहते ये जदि ये चारा जदि ये मंजी सारा भारत को बर्तमान समय ओडा को जब प्रवेश कै तो ओडार अधिक क्षय क्षति हे जहाँ कहते कि बर्तमान समय रे कोरोन रे अधिक क्षय क्षति होवा चाषी कहतु धान चाषी कथा कहतु तेज ये जदि चारा बर्तमान समय ओडा को प्रवेश कर तो ओडे अधिक क्षय क्षति हे जहाद्वारा कि चाषीर अनेक क्षति हे चाषी बाध्य आत्महत्या करने बर्तमान समय जहाँ चाषी मैंने प्रतिकार से माने पाखड़ जो चारा बा मंजी आसे तो तुरंत प्रशासन को अवगत करेंगे वर्तमान समय चाषी मैंने कहते निश्चित भाव मलय बहुत बहुत धन्यवाद आपणकर सविशेष सूचनापी तेब प्रथम करोना तापर पंगपा विपद आउ ए चीन रु जो विष मंजी आकू नहीं चीन चिंतार आमर भारतीय चाषी कारण विश्ववासी विश्ववासी पाखे मंजी पहुँची सारी भारत में एपर्तंत यह प्रवेश करना ना से नहीं कौन सविशेष सूचना ना तेरे सीड्स आसोसीएसन एने सतर्क सूचना जारी कर केन्द्र सरकार विभिन्न राज्य को चिठी लिखि सतर्क रही सूचना देखते तेज आम ये कहवा जे यहाँ आम भयभीत होवार आवश्यकता ना तेज सतर्क आ सचेतन न रहिले एहा मध्य भारत आ ओडिशा प्रति विपद आनी पारे अर्गसर स्वतंत्र आलोचनार समय होइछि नमस्कार।